ହେଇଛି କଣ? ଭାଇ ପ୍ରୋବ୍ଲେମ ଅଛି ବିଗ ପ୍ରୋବ୍ଲେମ। ବିଗ ପ୍ରୋବ୍ଲେମ? ଆଜ୍ଞା ଗୋଳା ଗୋଟା ହେଇଯାଇଛି ସବୁ। କଣ ହେଇଛି ଜଲ୍ଦି କୁହ। ଆଜ୍ଞା ମୋ ଆଖି ଚାରିଟା ଭଲ ଶୁଣା ଯାଉନାହିଁ। ଓ ମାଇ ଗଡ୍, ଆଖିକୁ ଶୁଣା ଯାଉନି? ଭାଇ ତମେ ଗୋଟେ କାମ କର, ସେ ଆଖି ଦିଟା କାଢିକିରି ତମେ ତଳେ ଥୋଇଦିଅ, ଦେଖିବ ଦୁନିଆ ତମକୁ ପରିଷ୍କାର ଶୁଣାଯିବ। ବଢି ପାରିବି ନା କଣ ତଳ ସବୁ ପରେ ମୁଁ ଜଣେ ଡକ୍ଟର। ଏପଟେ ଗଲା କଣ? ଆଜ୍ଞା କାନକୁ ଭଲ ଦେଖା ଯାଉନାହିଁ। ଓ ମାଇ ଗଡ୍, କାଲିକୁ ଦେଖାଯାଉନି? ଏଇଟା ଗୋଟେ ବିରଳ କାୟା ରୋଗ। ଆଜ୍ଞା ବଡ ଭାଇ ତମେ ଗୋଟେ କାମ କର, କହୁନାହାନ୍ତି ତମେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କର। କଣ? ଶୁଣ, ଗୋମୂତ୍ର ମାନେ ଗାଈର ମୂତ, କାଳି ଗାଈର ମୂତ ଆଣିକି ବାଲ୍ଟି ଖଣ୍ଡେ ତମେ ଖରାରେ ଶୁଖେଇ ତା ଦେହରେ ଥୋड़ा सा अदरक, थोड़ा सा नींबू, थोड़ा सा हल्दी, थोड़ा सा पुदीना पत्र, थोड़ा सा पालंग पत्र, थोड़ा सा खड़ा पत्र, थोड़ा सा ଆଉ ଥୋଡା ଏଇଟା କଣ ପଶୁ ଡାକ୍ତର ହେଲା? ସବୁ ପରେ ମୁଁ ଜଣେ ଡକ୍ଟର। ତାକୁ ତମେ କାହାରି ମାଧ୍ୟମରେ କାନରେ ପକେଇ ପାର, ଆଉ ଯାହା ଅଛି ସେବନ କରିପାର। ଦେଖ ଦୁନିଆ ତମକୁ ପରିଷ୍କାର ଦେଖାଯାଉ ଶୁଣାଯାଉ। ଆଉ କଣ ହଉଛି? ମୋ ପେଟ ଖାଲି ଗୋଳମାଳ ହଉଛି ଆଜ୍ଞା, ଖାଲି କୁକୁର ହଉଛି, ଖାଲି ନାଳ ଝାଡା ହଉଛି। ଆଉ ନାଳ ପଟେ ନ ଯାଇ ରାସ୍ତା ପଟେ ଯିବା ପାଇଁ ତମେ ଚେଷ୍ଟା କର, ଦେଖିବ ତମକୁ ସବୁ କିଛି ଠିକ ଲାଗିବ। ନାଳ ପଟେ ଯିବିନି, ନାଳ ପଟେ ଯିବନି, ପେଟଟା ପେଟଟା ଟେକିଲ। ମୁଁ କେମିତି କଣ ଟେକି? ସବୁ ପରେ ମୁଁ ଜଣେ ଡକ୍ଟର ଯାହା କହିବେ ତମେ ସେୟା କର, ପେଟ ଟେକ। ଓ ମାଇ ଗଡ୍, ଏଇଟା ପେଟ ନା ପାହାଡ? ଆଜ୍ଞା ଫପେଇ ଯାଇଛି। ଏ ପେଟରେ ଏତେ ଘାସ ଉଠିଛି। ଘାସ? ତମେ କାମ କର, ତମେ କୀଟନାଶକ ଔଷଧ ଆଣି 250 ଖଣ୍ଡେ ଗିଳି ଦିଅ, ଭିତରୁ ତା ଘାସକୁ ମାର। ଠିକ ଅଛି, ତମେ ଟିକେ ଠିଆ ହେଲେ ଚେକଅପ୍ କରିବି। ଆଜ୍ଞା ଟିକେ ଚେକଅପ୍ କରିବି ଆଜ୍ଞା। ଭୁଲ ଜାଗାରେ ଆସି ହ୍ୟାଲୋ, ମାଇକ୍ରୋଫୋନ ଓ ମାଇ ଗଡ୍, କଣ ଆଜ୍ଞା? ଓ ମାଇ ଗଡ୍, କଣ ହେଇଛି ଆଜ୍ଞା? ତମର ଲିଭର ଖରାପ ହେଇଯାଇଛି। ତମ କେବଳ ସେଇ ଭଗବାନ ଭରସା। ଭଗବାନ ତମକୁ କୋଟି କୋଟି ନିବେଦନ, 32ଟା ଦାନ୍ତ ମତେ ଧାଉଥିଲ, ତାକୁ 32ଟା ଲିଭର ଦିଅ। ଜଲ୍ଦି ଚାଲ, ଚିକନ ହବ। ବେଡକୁ ଚାଲ ଜଲ୍ଦି। ଆଜ୍ଞା ଜଲ୍ଦି ଆଜ୍ଞା ଜଲ୍ଦି। ତମେ ମା ହବାକୁ ଯାଉଛ? ହେ ଆକାଶ, ହେ ପୃଥିବୀ, ମୁଁ କୋଉଠି ଟେକିକି ମୁତିବି? ସରି ହରିଣୁ, ତମେ ଆଉ ମୁତି ପାରିବନି। କାହିଁକି ମ୍ୟାଡାମ? ସେ ଛୁଆଟା ପେଟରେ ମୁତି ସାରିଛି। ଝିଅ ଜଣେ ମୁତିବ? ପାକସ୍ଥଳୀ ଭିତରୁ ଗୋଡ ଦିଟା କେଚି ହେଇଯାଇଛି। ସେଥିପାଇଁ ପେଟ କାଟି କାଟି ହଉଛି। କିଡନୀ ପାଖରେ ତା ମୁଣ୍ଡଟା ଅଟକି ଯାଇଛି। ନାଳରେ ଆଙ୍ଗୁଠି ସବୁ ଗୁରେଇ ହେଇଯାଇଛି। ଛୁଆଟା ନିହାତି 15-16 କିଲୋ ହେଇଯାଇଛି। ମଣିଷ ଛୁଆ ନା ମଇଁଷି ଛୁଆ? ଡକ୍ଟର ଆଗରେ ଜବାବ ଦଉଛ? ଟୋଟାଲି ତମକୁ ଗୋଟା ଚିରି ମତେ ଖାଲି ଗୋଟେ କଥା ବୁଝେଇ ଦିଅନ୍ତୁ, ବାଲି ନାହିଁ, ରଡ ନାହିଁ, ସିମେଣ୍ଟ ନାହିଁ, ଫୁଟ ଠିଆ ହେଲା କେମିତି? ତମେ କଣ କରୁଛ ସେ କଥା ମତେ ପଚାରି ମୁଁ କେମିତି କରିବି? ସବୁ ପରେ ମୁଁ ଜଣେ ଥ୍ୟାଙ୍କ ୟୁ ସୋ ମଚ୍। ବାଇ ଦ ୱେ, ତମ ସ୍ୱାମୀ ତମ ସାଙ୍ଗରେ ଆସିଛନ୍ତି? ସ୍ୱାମୀ? ମୁଁ ତ ଘଣ୍ଟା ମୋ ପୁରା କହିଲା